ମୁଁ ତ ସେତିକି ମୋ ଭାଗ୍ୟରେ ନାହିଁ। ମୁଁ ତ ମୋର ବୟସ ନାହିଁ, ମୋର ଆସିକିରି ଏତେ ବର୍ଷ ହେଲାଣି। ମୁଁ ଆଉ କରିପାରିବିନି, କିନ୍ତୁ ମୁଁ ଆଗରୁ ଏଇଟା ସବୁବେଳେ ଭାବେ ମୋର ଯଦି ପାୱାର ଥାଆନ୍ତା ମୁଁ ଏତିକି କରନ୍ତି। ଲୋକଙ୍କୁ ଏତେ ଦଉଛ ଠିକ୍ ଅଛି, ଗରିବ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି ତାଙ୍କୁ ଖାଇବାକୁ ଦଉଛ, କି ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କର ସୁବିଧା ହେଉଛି, ସେଟା ଠିକ୍ ଅଛି। କିନ୍ତୁ ଲୋକ ଖାଇ ପିଇକିରି ଅଳସୁଆ ହେଇକିରି ବସୁଛନ୍ତି, କୌଣସି କାମ କରିବାକୁ ରାଜି ହେଉନାହାନ୍ତି। ଜାଗା ବାଡ଼ି ବିଲ ବାଡ଼ି ସବୁ ପଡ଼ିଆ ପଡ଼ିଛି, ଆଉ ଲୋକ ଖାଇବାକୁ ପାଇବେ କେଉଁଠୁ, ଜିନିଷ ଆଣିବେ କେଉଁଠୁ? ତେଣୁ ଏତେ ମହରଗରେ ଯିଏ ଗରିବ ଲୋକ, ଏତେ ଏତେ ଜିନିଷ ସବୁ ମହରଗ ହେଉଛି, ସବୁ ଯେଉଁମାନେ ଗରିବ ଲୋକ ସେ କେତେ କିଣିକିରି କେଉଁଠୁ ଖାଇବେ? ଆଉ ଗରିବ ଲୋକଙ୍କୁ ଖାଦ୍ୟ ଦିଆହେଉଛି, ଧନୀ ଯିଏ ଯାହାର ଧନ ଅଛି, ବହୁତ ପଇସା ପାଉଛି, ସିଏ ଖୁସିରେ ଚଳିବ। କିନ୍ତୁ ଏ ମଝି ମଝିକିଆ ଲୋକମାନେ ଏପଟକୁ ହେଉନାହାନ୍ତି କି ସେପଟକୁ ହେଉନାହାନ୍ତି, ତାଙ୍କ ଜୀବନରେ ଦୁଃଖ ଆସିଯାଉଛି। ତେଣୁ ଏଥିପାଇଁ ଭାରି ମନରେ ଅଶାନ୍ତି ଦୁଃଖ ହେଉଛି। ଆମ ସରକାର, ଆମ ମନ୍ତ୍ରୀମାନେ ଏରା କିଛି ବୁଝୁନାହାନ୍ତି। ମୁଁ ଯଦି ଏମିତି ପାୱାରରେ ଥାଆନ୍ତି ମୁଁ ଏହା ସବୁ ବୁଝନ୍ତି। କିଏ ଖାଇବାକୁ ପାଉନି, କାହାକୁ ଦିଆହେଉନି, ଲୋକଙ୍କୁ ଗରିବ ଲୋକଙ୍କୁ ଧର ଜିନିଷ ଆସୁଛି ଦିଆହେଉଛି, କିନ୍ତୁ ବଡ଼ ଲୋକମାନେ ତାକୁ ହରଣ ଚାଳ କରୁଛନ୍ତି। ହେଡ଼ା ବି ଲୋକ ସବୁ ଜାଣୁଛନ୍ତି, କିନ୍ତୁ କେହି କିଛି କାହାକୁ କହିପାରୁନାହାନ୍ତି। ଆଉ ମୁଁ ଏତିକି ଜଣାଉଛି, ଆମ ଦେଶର ଯେଉଁମାନେ ସବୁ ବୁଝାବୁଝି କରୁଛନ୍ତି ସବୁ ବିଚାର କରିକିରି ସବୁ ଗୋଟେ ଏମିତିଆ ଭଲ କାମ ସବୁ କରନ୍ତୁ, କରିଲେ ଦେଶର ଉନ୍ନତି ହୁଅନ୍ତା ବୋଲି ମୋର ଆଶା ବିଶ୍ୱାସ। ଆଉ ମୋ ଏ କଥାଟିକୁ ଯଦି ଆପଣମାନେ ଗ୍ରହଣ କରିବେ ତାହେଲେ ଭଲରେ ଭଲରେ ସଂସାରଟା ଚଳିବ। ଆଉ ମୁଁ ତ ବୟସ୍କ ଲୋକ, ମୁଁ ବା କ'ଣ କରିପାରିବି? ମୋ ମନରେ ଯେଉଁଟା ଆସିଲା ମୁଁ ଏଟା କହିଦେଲି। ଆଉ ତେଣୁ ଆପଣ ଗ୍ରହଣ କରନ୍ତୁ ବା ନ କରନ୍ତୁ। ରହିଲି। ଜୟ ଜଗନ୍ନାଥ।